ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟଟେ ଆସିଛି। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିସାରିଛି। ଏହା ଆପଣଙ୍କୁ 5ଟି ଫେଜରେ ଯେଉଁ ମିଳିଲା, ଟୋଟାଲ ସମସ୍ତେ ଯିଏ ବି ପାଇବା କଥା ପାଇସାରିଛନ୍ତି। ଏହାର ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିବାର ଥିଲା, କିନ୍ତୁ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ବେଳକୁ ପ୍ରାୟ 1 ଲକ୍ଷ ମହିଳା ଏଥିରୁ ବଞ୍ଚିତ ହେଲେ। ଏହାର ମାନେ ମାନେ ଏଇ ଯୋଉ 1 ଲକ୍ଷ ମହିଳା ଏଥିରୁ ବଞ୍ଚିତ ହେଇଛନ୍ତି, ଏହାର କିଛିଟା ରିଜନ୍ ବିଭାଗୀୟ ତରଫରୁ ଏହାର କୌଣସି ସୂଚନା ନଥିଲା କିମ୍ବା ଅଫିସିଆଲି ପୋର୍ଟାଲରେ ବି ଏହା କିଛି ଅପଡେଟ୍ ହେଇନଥିଲା। କିନ୍ତୁ କାଲି ଆମ ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ପ୍ରଭାତୀ ପରିଡ଼ା, ଏ ନେଇକି ଗୋଟେ ବଡ଼ ଅପଡେଟ୍ ଦେଇଛନ୍ତି। ଚାଲନ୍ତୁ ଦେଖିବା, କ'ଣ ପାଇଁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିନି, ଆଉ ଏହା କେବେ ମିଳିବ, ଆଉ କାହାକୁ କାହାକୁ ମିଳିବ। ଯେଉଁମାନଙ୍କୁ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଦୁଇଟା ଯାକ ମିଳିଯାଇଛି, ସେମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ମିଳିନି, ଏଇ ଭିଡ଼ିଓଟି ପର୍ଟିକୁଲାର ତାଙ୍କ ପାଇଁ, ସେମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ପ୍ରୋବ୍ଲେମ କ'ଣ ହେଇଛି? ଆମର ଉପମୁଖ୍ୟମନ୍ତ୍ରୀ ଯିଏ, ସିଏ କହିଛନ୍ତି ଯେ ରାସନ କାର୍ଡ ଆୟରେ ତାଳମେଳ ରହୁନାହିଁ। ତା ମାନେ କ'ଣ? ଯୋଉ ପ୍ରଥମ କିସ୍ତି ଯେତେବେଳେ ଦିଆଗଲା, ଯାହାର ରାସନ କାର୍ଡ ଥିଲା, ସେମାନଙ୍କର ଦ୍ୱିତୀୟ କିସ୍ତି ବେଳକୁ କ'ଣ ପ୍ରୋବ୍ଲେମ ହେଲା ନା, ସେମାନେ ଯୋଉ ଆମର ଇ କେୱାଇସି ହେଲା, ରାସନ କାର୍ଡର ଯୋଉ ଯୋଉ ପ୍ରୋସେସଟା ଚାଲିଲା, ସେମାନେ କ'ଣ କଲେ ନା, ଆୟର ଯେହେତୁ ଅଧିକା ହେଇଯାଇଥିଲା, ତ ସେମାନେ ରାସନ କାର୍ଡଟିକୁ କ'ଣ କଲେ ନା ଫେରେଇ ଦେଇଛନ୍ତି। ତ ସେମାନଙ୍କୁ ତ ପ୍ରଥମ କିସ୍ତି ମିଳିଯାଇଛି, ବାକି ସେମାନେ ଦ୍ୱିତୀୟ କିସ୍ତି ପାଇବା ପାଇଁ ଇଲିଜିବଲ ନୁହେଁ। ତ ସେ ଏଇଟା ଗୋଟେ ବଡ଼ ରିଜନ, ଏଇଟା ଗୋଟେ ପ୍ରୋବ୍ଲେମ ହେଇଛି। ସେଥିପାଇଁ ସେମାନେ ଭେରିଫିକେସନ ପାଇଁ ସେଟାକୁ ରଖିଛନ୍ତି। ନେକ୍ସଟ କ'ଣ ପ୍ରୋବ୍ଲେମ ହେଇଛି ଯେ ଯୋଉମାନେ ରାସନ କାର୍ଡ, ଯୋଉମାନେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ପାଇଥିଲେ, ସେମାନେ ସେକେଣ୍ଡ କିସ୍ତି ବେଳକୁ ତାଙ୍କୁ ସେମାନେ କ'ଣ କରୁଛନ୍ତି ନା, ଗାଡ଼ି ଫାଡ଼ି କିଏ କିଣି ଦେଇଛନ୍ତି, କିଏ ଟ୍ୟାକ୍ସ ପେ କରୁଛନ୍ତି, ଏଇଭଳିଆ କିଛି ପ୍ରୋବ୍ଲେମ ଦେଖାଯାଇଛି। ଆଉ ଗୋଟେ କ'ଣ ପ୍ରୋବ୍ଲେମ ହେଇଛି, ଏମିତି ଯୋଉ ଯେମିତିକି ମହିଳାମାନେ ଅଛନ୍ତି ଯାହାର 5 ଏକର ଜମି ନାହିଁ, କିନ୍ତୁ ସେମାନେ ଧାନ ମଣ୍ଡିରେ 5 ଏକର ଜମିର ଧାନଠୁ ଅଧିକା ସେମାନେ ଧାନ ମଣ୍ଡିରେ ଦେଇଛନ୍ତି। ତ ଇଏ ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ସରକାରଙ୍କ ପାଇଁ କ୍ରିଏଟ୍ ହେଇଛି। ତ ସେଥିପାଇଁ ଏଇ ଯୋଉ 1 ଲକ୍ଷ ମହିଳା, ଯୋଉ ମହିଳାଙ୍କର ଯୋଉ ପଇସା ଆସିନି ସେକେଣ୍ଡ କିସ୍ତିଟା, ତ ଏମାନଙ୍କର ଗୋଟେ ମାର୍ଚ୍ଚ 31 ପରେ ଗୋଟେ ୱାନ୍ ଟୁ ୱାନ୍ ସର୍ଭେ ହବ ବୋଲି କହିଛନ୍ତି। ଆଉ ସେମାନଙ୍କ ଭିତରୁ ଯିଏ ପାଇବା ମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଯୋଜନା ସେକେଣ୍ଡ କିସ୍ତି ନିହାତି ମିଳିବ। ଆଉ ଏଇଟା ଆପଣଙ୍କୁ ଡାଇରେକ୍ଟ ରାକ୍ଷୀ ପୂର୍ଣ୍ଣିମା ଦିନ ଦିଆଯିବ ବୋଲି ସେ ଡିକ୍ଲେୟାର କରିଛନ୍ତି। ଆଉ ଯୋଉମାନେ ଟୋଟାଲ କିସ୍ତି ପାଇନାହାନ୍ତି, ଯୋଉମାନେ ଆପ୍ଲାଏ କରିଛନ୍ତି, ତାଙ୍କର ବି ସର୍ଭେ ହବ। ତାଙ୍କର ବି ୱାନ୍ ଟୁ ୱାନ୍ ଗୋଟେ ସର୍ଭେ ହବ। ସର୍ଭେ ହେଲା ପରେ ଯୋଉମାନେ ଟୋଟାଲ ପ୍ରଥମ କିସ୍ତି ପାଇନଥିବେ କି ସେକେଣ୍ଡ କିସ୍ତି ପାଇନଥିବେ, ସେମାନେ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଏକାଥରେ 15,000 ଟଙ୍କା ପାଇବେ। ତ ଆପଣମାନେ ଭାବିବେନି ଯେ ଏଇ ଯୋଉ ଲକ୍ଷେ ଯୋଉ ଅଛନ୍ତି ମହିଳା, ସେମାନଙ୍କ ଭିତରୁ ସମସ୍ତେ କଟିଯିବେ। ମତେ କାହିଁ ଲାଗୁନି ସମସ୍ତେ କଟିଯିବେ। ଇଏ ସର୍ଭେ ହେଲା ପରେ ଆପଣମାନେ ଚିନ୍ତା କରନ୍ତୁନି, ସେ ପଇସା ଆପଣ ଯେମିତି ହେଲେ ବି ପାଇବେ। ବାକି ଲକ୍ଷେ ଭିତରୁ ଯୋଉମାନେ ଏଇ ଯୋଉ ସୁଭଦ୍ରା କ୍ରାଇଟେରିଆ ଯୋଉମାନଙ୍କର ହଉନି, ଇଲିଜିବଲ ହଉନାହାନ୍ତି, ସେମାନେ କଟିଯିବେ। ବାକି ମହିଳା ଯେମିତି ହେଲେ ବି ଆପଣ ପାଇବେ। ତ ଆଉ ଗୋଟେ ବଡ ଅପଡେଟ ସେ ଦେଇଛନ୍ତି ଯେ ଯୋଉ ମହିଳାମାନଙ୍କୁ 21 ବର୍ଷ ଅଲରେଡି ହେଇସାରିଲାଣି ବର୍ତ୍ତମାନ ସୁଦ୍ଧା ବି, ସେମାନେ 31 ମାର୍ଚ୍ଚ ଭିତରେ ଯୋଉ ଡେଟ୍ ଅଛି ଆ ସୁଭଦ୍ରାର ଆପ୍ଲାଏ କରିବା ପାଇଁ, ସେମାନେ ଆପ୍ଲାଏ କରିପାରିବେ। ତ ଇଏ ଗୋଟେ ବହୁତ ବଡ ଅପଡେଟ। ଆଉ ଯୋଉମାନେ ବି ଏଇ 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 କ୍ରାଇଟେରିଆରେ ଆପ୍ଲାଏ କରିପାରିବେ, 31 ତାରିଖ ଭିତରେ ଯୋଉମାନେ ଆପ୍ଲାଏ କରିପାରିବେ, ସେମାନେ ଆମ କମେଣ୍ଟ ସେକ୍ସନ ଯାଇ କମେଣ୍ଟ କରି ଜଣାନ୍ତୁ। ଇଏ ଥିଲା ସୁଭଦ୍ରାକୁ ନେଇକି ଗୋଟେ ବଡ ଅପଡେଟ, ଯୋଉଟା କି ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ ସେୟାର କଲି। ତ ଆଜି ପାଇଁ ଏଇ ଭିଡିଓଟି ଏତିକି ରହିଲି। ଜୟ ଜଗନ୍ନାଥ।